ଆଚ୍ଛା, ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆରେ ହେଇଛି ଲକଡାଉନ୍, ତ ଆପଣଙ୍କୁ ଦେଖିବାକୁ ପାଉଛି ମୁଁ ବାହାରେ। ତ ଆପଣ ବାହାରେ ବସି କ'ଣ କରୁଛନ୍ତି? ଆଉ କ'ଣ କରୁ ଭାଇ, ଗାଁରେ ତ ଲାଇନ୍ ଫାଇନ୍ ଠିକ୍ରେ ରହୁନି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ, ଘରେ ବସି ବସି ଗରମରେ ସମ୍ଭାଳି ପାରିଲିନି, ପଳେଇ ଆଇଲି। 10-15 ମିନିଟ୍ ବାହାରେ ବସିକି ଯିବି ଆଉ। ଆଚ୍ଛା, ଗାଁରେ ଏମିତି ଲାଇନ୍ କ'ଣ କଣ୍ଟିନ୍ୟୁ ଡେଲି କଟେ? ନାଇଁ, କଟେନି। ତଥାପି ମଝିରେ ଯେମିତି କଟିଯାଏ। ସେମିତି କ'ଣ ଠିକ୍ ଅଛି, କେତେବେଳେ କଟିବ ନା, ଏମିତି କଟେ ଆଉ। ଆଚ୍ଛା, ତ ବର୍ତ୍ତମାନ ଏ ଯେଉଁ ଜନତା କର୍ଫ୍ୟୁ, ଯେଉଁ ଲକଡାଉନ୍ ହେଇଛି, ତ ଆପଣଙ୍କର ଅସୁବିଧା କ'ଣ ହେଉଛି କିମ୍ବା ସୁବିଧା କ'ଣ ଆପଣ ପାଇଛନ୍ତି ୟା ଦେହରେ? ସୁବିଧା ଅସୁବିଧା, ଏଇଟା ଯାହା ହେଇଛି ବର୍ତ୍ତମାନ ସାରା ଭାରତବର୍ଷ ପାଇଁ, ସରକାର ନରେନ୍ଦ୍ର ମୋଦି ହୁଅନ୍ତୁ ବା ନବୀନ ପଟ୍ଟନାୟକ, ଯାହା କରିଛନ୍ତି କିଛି ଖରାପ ନୁହେଁ, ଭଲ ହେଇଛି। କିନ୍ତୁ ଏଇଗୁଡ଼ାକ ଅସୁବିଧା ଯେ ତମେ ପନିପରିବା ହାଇଚାର୍ଜ ରେଟ୍ ନେଇଯାଉଛନ୍ତି ଜବର ଅଛି। ଯିଏ ଯାହା କହିଲେ ତା ରେଟ୍ ନେଲେ। ମାଛବାଲା ମାଛ କିଲୋ 200 ଟଙ୍କା, ଆଳୁ କିଲୋ 25 ଟଙ୍କା, 30 ଟଙ୍କା, ଏମିତି ସବୁ ପନିପରିବା ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ଅସୁବିଧା। ଆମେ ସେମିତି ଗରିବ ଲୋକ, ଗରିବ ଲୋକ ତ ବହୁତ ଅସୁବିଧା ହେଉଛି। ଖଟିଖିଆ, ମୂଲିଆ ମଜୁରୀ, ବହୁତ ଲୋକ ହଇରାଣ ହୁଅନ୍ତି ଆଉ କ'ଣ। ଆଚ୍ଛା, ତାହେଲେ ଆଉ କିଛି ଅସୁବିଧା ଆପଣଙ୍କର ନାହିଁ ବର୍ତ୍ତମାନ? ଅସୁବିଧା କ'ଣ, ସମସ୍ତଙ୍କ ପାଇଁ ଅସୁବିଧା ହେଉଛି, ଆମକୁ ତ ଅସୁବିଧା ନିଶ୍ଚିତ ହେବ। ଆଚ୍ଛା। ପ୍ରୋବ୍ଲେମ୍ ଏଇଗୁଡ଼ାକ, ଖାଦ୍ୟ ଜିନିଷ ଗୁଡ଼ାକ ବହୁତ ମାନେ ପରିମାଣରେ ଇଏ ସୀମା ଟପି ଯାଉଛି, ସେଗୁଡ଼ାକ ଅସୁବିଧା ହେଉଛି ବିଶେଷ। ତାହେଲେ ଆପଣ ସପୋର୍ଟ କରୁଛନ୍ତି? ନିଶ୍ଚିତ ନା। ଆପଣ ସପୋର୍ଟ କରୁଛନ୍ତି ତ? ହଁ। ତ ଯଦି ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ? ସମସ୍ତଙ୍କୁ କ'ଣ ବର୍ତ୍ତମାନ ନାଇଁ, ନାଇଁ, ଆପଣଙ୍କୁ ଯେଉଁମାନେ ସମସ୍ତେ ଦେଖୁଛନ୍ତି ବାହାରେ ଜଣେଇଲେ କିନ୍ତୁ ବହୁତ ଭଲ ଏଇଟା କିନ୍ତୁ। ନାଇଁ, ଆପଣ ମେସେଜ କ'ଣ କିଛି ସୋସିଆଲ ମେସେଜ ଦେବାକୁ ଚାହିଁବେ? ଯେମିତି ଆପଣଙ୍କୁ ସମସ୍ତେ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ, ସବୁ ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ? ଇଏ କହିବାକୁ ମାନେ ଯେମିତି ସରକାର ଆମର ଯାହା କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ଏଇଟା ସମସ୍ତେ ମାନନ୍ତୁ, ସମସ୍ତେ ମାନିବା ଉଚିତ। ଆଚ୍ଛା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତ ତିଆରି